ଫ୍ଲାଏଓଭର ବ୍ରିଜ୍ ଦ୍ୱାରା ଖୁବ୍ ଟ୍ରାଫିକ୍ ନିୟନ୍ତ୍ରଣ ହେବା ସହ ରାସ୍ତା ମଧ୍ୟ ଜାମ୍ ହେବନି। ହାଇଡ୍ରୋଲିକ୍ ସିଷ୍ଟମ୍ ଦ୍ୱାରା ଆମ୍ବୁଲାନ୍ସଗୁଡ଼ିକ ସହଜରେ ଫ୍ଲାଏଓଭର ବ୍ରିଜ୍ ଦ୍ୱାରା ଉପରକୁ ଯାଇପାରିବେ ଏବଂ ବାଇପାସ୍ ରୋଡ୍ ଦ୍ୱାରା ରାସ୍ତା ବି ଜାମ୍ ହେବନି। ଏପରି ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରି ଗୋଟିଏ ପରିବାରର ଦୁଇ ପୁଅ ଆଣିଛନ୍ତି ସ୍ୱର୍ଣ୍ଣପଦକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଧୂସୁରୀ ମୁରଲୀଧର ଉଚ୍ଚ ବିଦ୍ୟାଳୟର ଦୁଇ ନବମ ଶ୍ରେଣୀର ଛାତ୍ର ସୌରଭ ପତ୍ରୀ ଓ ମନୋରଞ୍ଜନ ପତ୍ରୀ ନିଜ ସ୍କୁଲ ପାଇଁ ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଆଣିଛନ୍ତି ଦୁଇ ସ୍ୱର୍ଣ୍ଣପଦକ। ସେମାନେ ବିଜ୍ଞାନ ମେଳାରେ ହାଇଡ୍ରୋଲିକ୍ ସିଷ୍ଟମ୍ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ସହଜରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଆମ୍ବୁଲାନ୍ସଗୁଡ଼ିକ ସହଜରେ ଯାଇପାରିବ। ଆମେ ଏଇଟା ହାଇଡ୍ରୋଲିକ୍ ହାଇୱେର କରିବାର ମାନେ ଏଇଟା ହେଲା, ଆମେ ଯେଉଁ ଆକ୍ସିଡେଣ୍ଟ ଯେଉଁ ହେଉଛି ଆମ୍ବୁଲାନ୍ସ ପାଇଁ ସିଟିରେ ଅଧିକ ଟ୍ରାଫିକ୍ ଜାମ୍ ହେଉଛି, ଆମ୍ବୁଲାନ୍ସ ଯିବା ଆସିବା କରିପାରୁନି, ଏବଂ ଆମେ ସେଥିପାଇଁ ଏଇ ହାଇଡ୍ରୋଲିକ୍ ହାଇୱେଟା କରିଛୁ। ଏ ହାଇଡ୍ରୋଲିକ୍ ହାଇୱେ ଦ୍ୱାରା ଆମେ ଆମ୍ବୁଲାନ୍ସକୁ ସହଜରେ ଏବଂ ଟ୍ରାଫିକ୍କୁ ନିୟନ୍ତ୍ରଣ କରିପାରୁଛୁ। ଆମ୍ବୁଲାନ୍ସ ସହଜରେ ଯିବା ଆସିବା କରିବା ପାଇଁ ତାକୁ ହାଇଡ୍ରୋଲିକ୍ଟା ତଳକୁ ବ୍ରିଜ୍ଟା ଆମେ ତଳକୁ ଯିବା ଆସିବା କରିବା ପାଇଁ ରାସ୍ତା ରଖିଛୁ, ଏବଂ ଆପଣ ଆମେ ଗୋଟେ ବାଇପାସ୍ ରୋଡ଼୍ଟେ କରିଛୁ, ସେଥିପାଇଁ ଟ୍ରାଫିକ୍ ବି ଜାମ୍ ହେବନି। ସାର୍ ଆମେ ବ୍ଲକ୍ ସ୍ତରରେ ଯାଇଥିଲୁ ନା, ମୁଁ 100 ଜଣ ପାର୍ଟିସିପେଟ୍ କରିଥିଲେ, 100 ଜଣ ଭିତରୁ ଆମେ 8 ଜଣ ସିଲେକ୍ସନ୍ ପାଇଛୁ, 8 ଜଣ ଭିତରୁ ଆମେ ପ୍ରଥମ ଛାତ୍ର ଯାହାକି ଆମେ ଗୋଲ୍ଡ ମେଡ଼ାଲ୍ ଓ ଉପାଧି ପାଇଛୁ। ଆମେ ବ୍ଲକ୍ ସ୍ତରରେ ଯାଇକି ଆମେ ଗୋଲ୍ଡ ମେଡ଼ାଲ୍ ପାଇଥିଲୁ, ଆଉ ଯେ 100 ଜଣ ଭାଗ ନେଇକି ଆମେ ଫାଷ୍ଟ କରିଛୁ। ଖାସ୍ କରି ଆମର ଇଚ୍ଛା ଅଛି ଯେ ଆମେ ଆଗକୁ ଷ୍ଟେଟ୍ ଲେବୁଲ୍ରେ ଯିବା ପାଇଁ। ଆମେ ଗୋଲ୍ଡ ମେଡ଼ାଲ୍ ଯେଉଁ ପାଇଥିଲୁ ଆମେ ଭାଗ ନେଇଥିଲୁ ହେଉଛି 100 ଜଣ, 100 ଜଣ ଭିତରୁ ଆମେ ସିଲେକ୍ସନ୍ ହେଇଛୁ 8 ଜଣ। ଏହି ଫ୍ଲାଏଓଭର ବ୍ରିଜ୍ ଦ୍ୱାରା କମ୍ ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିକୁ ମେଡିକାଲକୁ ମଧ୍ୟ ନେଇହେବ। ଏହାକୁ କରିବାକୁ ସେମାନଙ୍କୁ 4 ଘଣ୍ଟା ସମୟ ଲାଗିଥିଲା। ଏଥିପାଇଁ ତାଙ୍କୁ ତାଙ୍କ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ସାହାଯ୍ୟ କରିଥିଲେ। ତେବେ ତାଙ୍କର ଏହି ସଫଳତାରେ ତାଙ୍କ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଅଛନ୍ତି। ତା'ର ଯେଉଁ ପ୍ରୋଜେକ୍ଟଟା କରିବା ପାଇଁ ସେ ବହୁତ ବି ଚେଷ୍ଟା କରିଛି, ବହୁତ ଦିନ ହେଲା ସେ ଚେଷ୍ଟା କରିକି ସେ ସେଥିରେ ସଫଳ ହାସଲ କରିଛି, ଆଉ ବହୁତ ରକମର ସେ ମାନେ ଆଗକୁ ଯିବା ପାଇଁ ବହୁତ ବି ତତ୍ପର ଅଛି। ଭଦ୍ରକ ଜିଲ୍ଲା ସ୍ତରରେ ସେ ଯଦି ପ୍ରୋଜେକ୍ଟଟା ହାସଲ କରିପାରେ ତାହେଲେ ବି ସେ ଆଗକୁ ତା'ର ଭବିଷ୍ୟତ କିଛି ଗଢ଼ିପାରିବ। ବହୁତ ଖୁସି ଲାଗିଲା, ତା ପରିଶ୍ରମର ମୂଲ ପାଇଛି, ତା ଶିକ୍ଷକଗଣ ତାକୁ ବହୁତ ପ୍ରୋତ୍ସାହିତ କରିଥିଲେ ତାକୁ ତିଆରି କରିବା ପାଇଁ। ଦୀର୍ଘ ସମୟ ଧରିକି ସେ ଏଥିରେ ଲିପ୍ତ ରହିଥିଲା, ଆଗକୁ ଜଣେ ଭଲ ସାଇଣ୍ଟିଷ୍ଟ ହେବ। ଭଦ୍ରକରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।